ହ୍ୟାଲୋ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ହିଁ ଥିବେ। ବସିଥିଲି, ଏମିତି ଗୋଟେ କଥା ମନକୁ ଆସିଲା। ଏ କଥାଟି ସମସ୍ତଙ୍କ ମନକୁ ପ୍ରାୟ ଆସେ ଯେ ଆମେ ସବୁବେଳେ ଭାବନ୍ତି, ଆମେ ତ ସବୁବେଳେ ଭଲ କର୍ମ କରୁଛନ୍ତି, ସମସ୍ତଙ୍କର ଭଲ ଚିନ୍ତା କରୁଛନ୍ତି, କାହାରି କେବେ କିଛି ଅନିଷ୍ଟ କରିନାହାନ୍ତି, ତାହେଲେ ଆମେ ଏତେ ଦୁଃଖରେ କାହିଁକି ଅଛନ୍ତି? ଆମେ ଏତେ କଷ୍ଟ କାହିଁକି ପାଉଛନ୍ତି? ଆଉ ଯେଉଁମାନେ ଅନ୍ୟାୟ ଅଧର୍ମ କରୁଛନ୍ତି, ସେମାନେ ଏତେ ଖୁସିରେ କେମିତି ଅଛନ୍ତି? ହଁ କି ନାହିଁ? ସମସ୍ତଙ୍କ ମନକୁ ଏ କଥାଟି ଆସେ। ପ୍ରକୃତରେ କଥା ହେଉଛି କ'ଣ? କର୍ମ ଫେରିକି ନିଶ୍ଚୟ ଆସିବ। ଭଲ କର୍ମର ଫଳ ଭଲ ମିଳିବ, ଖରାପ କର୍ମର ଫଳ ଖରାପ ମିଳିବ। ପ୍ରତ୍ୟେକ କର୍ମର ଫଳ ଆମକୁ ନିଜକୁ ହିଁ ଭୋଗିବାକୁ ପଡ଼ିବ, କାହିଁକି ନା ଏ ହାତ ପାପ ସେ ହାତ ନେଇନି। ହଁ କି ନାହିଁ? କିନ୍ତୁ ପ୍ରକୃତରେ କଥା ହେଉଛି କ'ଣ, ଯେତେବେଳେ ଆମେ କର୍ମ କରୁଛନ୍ତି, ଆମେ କ'ଣ ଜାଣିଛନ୍ତି କେଉଁଟା ଯେଉଁଟା ଆମ ପାଇଁ ଭଲ କର୍ମ, ସେଇଟା କାହା ପାଇଁ ଖରାପ ହେଇଥିବ? ଯେଉଁଥିରେ ଆମର ଉନ୍ନତି ହେଉଛି, ସେଥିରେ ଆଉ କାହାର ଅବନତି ବି ହେଉଥାଇପାରେ। ସେଇଟା ଆଉ କାହା ପାଇଁ ଖରାପ ହେଇଥାଇପାରେ। ତା'ର କର୍ମଫଳ ବି ତ ଆମକୁ ହିଁ ଭୋଗିବାକୁ ପଡ଼ିବ ନା। ତେବେ ଆପଣ ଏତେ ସିଓର ହେଇକି କେମିତି କହିପାରୁଛନ୍ତି ଯେ ଆମେ ଜୀବନରେ କେବେ କିଛି ଖରାପ କର୍ମ କରିନୁ? ଦେଖନ୍ତୁ, ଆମେ ମଣିଷ ସମାଜରେ ରହୁଛନ୍ତି। ଆମ ଆଖିକୁ ଯିଏ ଦେଖାଯାଉଛନ୍ତି, ସିଏ ହିଁ କଷ୍ଟରେ ଅଛନ୍ତି। ଆଖିକୁ ଯିଏ ନ ଦେଖାଯାଉଛନ୍ତି, ଆପଣ ଧରି ନିଅନ୍ତୁ କାହା ମନରେ କିଛି କଷ୍ଟ ଦେଇନାହାନ୍ତି, କିନ୍ତୁ ଚାଲିଲା ବେଳେ କ'ଣ କୌଣସି ଜୀବକୁ ଆପଣ ପାଦ ତଳେ ମାରିନାହାନ୍ତି? ଗାଡ଼ି ଚଲେଇଲା ବେଳେ କ'ଣ ଗାଡ଼ି ଚକା ତଳେ କିଛି କୌଣସି ଜୀବ ଆସୁନାହାନ୍ତି? ସେ କଥା ତ ଛାଡ଼ନ୍ତୁ, ଯେତେବେଳେ ଆମେ ପାଣି ଫୁଟେଇକି ପିଉଛନ୍ତି, ଆମେ ଜୀବାଣୁ ମୁକ୍ତ ପାଣି ପିଇବା ପାଇଁ, ଯେତେବେଳେ ସେ ପାଣିରୁ ଜୀବାଣୁ ଭୂତାଣୁ ସବୁ ମରିଯାଉଛନ୍ତି, ତାଙ୍କ ବଂଶ ବି ତ ଲୋପ ପାଇଯାଉଛି ନା। ସେ କର୍ମ କ'ଣ ଆମକୁ ଭୋଗିବାକୁ ପଡ଼ିବନି କି? ନିଶ୍ଚୟ ପଡ଼ିବ। ପ୍ରତ୍ୟେକ ବ୍ୟକ୍ତି ଜାଣତରେ ହେଉ ବା ଅଜାଣତରେ ହେଉ, କିଛି ନା କିଛି କର୍ମ ତ କରୁଛନ୍ତି ନା। ତା ଫଳ ବି ଆମକୁ ନିଜକୁ ହିଁ ଭୋଗିବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି କ'ଣ, କର୍ମଫଳ ମିଳିବାରେ ଲେଟ୍ କାହିଁକି ହେଉଛି? ଯଦି ଆମେ ଦେଖିବା, ଆମେ ସମସ୍ତେ ଜାଣିଛନ୍ତି ମଣିଷ ଜନ୍ମ ନେଉଛି, ମଣିଷ ମରୁଛି। ତା ସହିତ କ'ଣ ଆତ୍ମା ମରୁଛି କି? ଆତ୍ମା ମରୁନି, ଆତ୍ମା ହେଉଛି ଅମର। ତେଣୁ ମୁଁ ମୋ କଥା କହୁଛି, ମୁଁ ସୁପ୍ରିୟା ପାଣି ଜନ୍ମ ନେବା ପୂର୍ବରୁ କେତେ ଯେ ଯୋନି ନେଇକି, ଯୋନି ଦେଇକି ମୁଁ ଆସିଥିବି, କେତେ କ'ଣ ମୁଁ ଜନ୍ମ ନେଇଥିବି। ହେଇପାରେ ପୂର୍ବ ଜନ୍ମରେ ମୁଁ କୌଣସି ହିଂସ୍ର ଜନ୍ତୁ ହେଇଥିବି, କାହାକୁ କ'ଣ ଅତ୍ୟାଚାର କରିଥିବି। ତାର କର୍ମଫଳ ବି ତ ମୋତେ ସେହି ଆତ୍ମାର ହିଁ ତ ତାର କର୍ମ ନା। ତ ଯେତେବେଳେ ଆମ କର୍ମଫଳ ହିସାବ ହୁଏ, ଟୋଟାଲ ଆତ୍ମାର ସବୁ ଜନ୍ମକୁ ନେଇକିରି ହିସାବ ହୁଏ। ତେଣୁ ସବୁ କର୍ମଫଳ ଫେଡ଼ି ମିଶେଇ ହିସାବ କଲା ବେଳକୁ ତ ଟାଇମ୍ ତ ଲାଗିବ ନା। କିନ୍ତୁ ଆମେ ଭାବୁଛନ୍ତି କ'ଣ, ଆମେ ଡିଜିଟାଲ ଯୁଗରେ ରହୁଛନ୍ତି, ଡିଜିଟାଲ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି, କାଲକୁଲେଟର ଠପ୍ ଠାପ୍ ମାରିଦେଲେ ହିସାବ ହେଇଯାଉଛି। ତ ଯିଏ କର୍ମଫଳ ହିସାବ କରୁଛି, ସେ ତ ଆଉ ଡିଜିଟାଲ ଯନ୍ତ୍ର ଧରି ବସିନି ନା, ଖାତା କଲମରେ ହିସାବ କରୁଛି। ତାକୁ ଟିକେ ଟାଇମ୍ ତ ଲାଗିବ। ତେଣୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଏଇ ତ କଥା, ଆଉ କ'ଣ?